ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ସ୍ୱାଗତ ସମୀର କୁମାର ବ୍ଲଗକୁ। ତ ବର୍ତ୍ତମାନ ମୁଁ ଖାଳରେ ଅଛି, ଏଇ ଦେଖିପାରୁଥିବେ, ଏ ଆମର ଛୋଟିଆ ଖାଳ ଏଇଠି ଅଛି। ତ ଏଇଠୁ ପାଣି ନେଇକି ଲୋକମାନେ ସେ ବିଲରେ ଦିଅନ୍ତି। ତ ବର୍ତ୍ତମାନ ଆମର ଧାନ କଟା ସରିଛି। ତ ଧାନ କଟା ସରିଗଲା ପରେ ପରେ ସମସ୍ତେ ଲଙ୍ଗଳ କରିକି ସରିଷ ବୁଣି ସାରିଛନ୍ତି। ତ ଆସନ୍ତୁ ଆଗକୁ, ଏ ଖାଳରୁ ଉଠିଗଲା ପରେ ଉପରେ ବିଲ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲଙ୍ଗଳ କରାହେଇଛି, ସରିଷ ବୁଣା ହେଇଛି। ତ ଆଉ କିଛି ଦିନ ପରେ ସରିଷ ବାହାରିବ। ତ ଏଇ ଖାଳକୁ ବନ୍ଧି ଦିଆ ହୁଏ, ତାପରେ ପାଣି ହେଇଗଲା ପରେ ମେସିନ୍ ସାହାଯ୍ୟରେ ବିଲକୁ ପାଣି ଉଠାଯାଏ। ଉପରେ ଆମର ବିଲ ଅଛି, ତ ସେଇ ବିଲ ଗୁଡ଼ାକରେ ସବୁ ଧାନ ଚାଷ ହୁଏ। ଦହ୍ଲା କିଆରି ଥାଏ ନା, ତେଣୁକରି ପାଣି ସବୁଦିନ ରହିଥାଏ, ଟିକେ ଟିକେ ପାଣି ରହିଥାଏ। ତ ଆଗପଟେ ଆମର ଝରଣା ଟାଇପ୍ର ଅଛି, ସେ ପାଣି ମଧ୍ୟ ଆସେ। ଆଉ କିଛି ଏଇ ଦେଖନ୍ତୁ ଦହ୍ଲା ବିଲ ଆମର। ତ ପାଣି ନଦୀରୁ କିଛି ଅଳ୍ପ ସପ୍ଲାଏ ହେଇଗଲେ ଧାନ ଚାଷ ଆରାମସେ ହୁଏ। ତ ଦୁଇଥର ଚାଷ ହୁଏ ଏଇ ଜମିରେ। ଆଗରେ ଅଛି ଆମର ସୋରିଷ ସବୁ ବୁଣା ହେଇଛି ବିଲରେ। ଏଇ ଦେଖନ୍ତୁ, ସେ ଝରଣା ଟାଇପ୍ର ଏଇ ପାଣି ବୋହି ଆସେ, ସବୁଦିନ ଏଠି ବହୁଥାଏ, ତେଣୁକି ପାଣିର ଅସୁବିଧା କିଛି ନାହିଁ। ତଳପଟେ ନଦୀ ଅଛି। ତ ଏଠି ସୋରିଷ ବୁଣା ହେଇସାରିଛି, ତ କିଛି ଦିନ ପରେ ବାହାରିବ। ଧାନ କଟା ପରେ ପରେ ହିଁ ସୋରିଷ ବୁଣି ସାରିଛନ୍ତି। ତ ଦେଖିପାରୁଥିବେ, ଏପଟେ ଯେତିକି ବିଲ ଅଛି ସବୁଥିରେ ସୋରିଷ ବୁଣା ହେଇଛି। ତ ଆମେ ଏଇ ପାଖରେ ଗୋଟେ ଲିଜ୍ ନେଇଛୁ ଗୋଟେ ଜାଗା, ତ ସେଇଠି ଦେଖିବୁ କେମିତି ସବୁ ସେଟଅପ୍ ହେଇଛି। ତ ସେଇଠି ଆମର ଚାଷ କରାହେଇଛି। ତ ଆସନ୍ତୁ, ମୁଁ ଦେଖେଇଦେବି ସେଇଠି କେମିତି କେମିତି ସବୁ ଚାଷ କରାହେଇଛି। ତ ଇଏ ହେଉଛି ଆମର ଲିଜ୍ ନେଇଥିବା ଜାଗା। ତ ଆସନ୍ତୁ, ଚାଷ କରିବା ପାଇଁ କେମିତି ସବୁ ସେଟଅପ୍ କରାହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏ ମାଟିକୁ ଭଲ ଭାବରେ ହଳ କରିକି ପାଗ କରିକି ରଖାହେଇଛି। ତ ସେପଟେ ଆମର ବିଲାତି ଚାରା କରିକି ରଖାହେଇଛି। ତ ଏଇ ପ୍ଲଟ୍ଟା ଯେଉଁ ରହିଲା, ଏଇଠି ସବୁ ବିଲାତି ଗଛ ଲଗା ହେବ। ତେଣୁକି ଲଙ୍ଗଳ ଭଲ ଭାବରେ କରିକି ରଖି ପାଗ କରିକି ରଖାହେଇଛି। ତ ଏଇ ଦେଖନ୍ତୁ, ଏଠି ଲଙ୍ଗଳ କଲା ପରେ ସବୁ ସରଲା ଗଛ ବାହାରିଛି। ତ ଆଗରେ ଏଇଠି ସରଲା ଗଛ ଲଗା ହେଇଥିଲା, ସରଲା ସବୁ ଚାଷ କରାହେଇଥିଲା। ତ ସରଲା ପ୍ରବଳ ମାତ୍ରାରେ ବାହାରିଛି। ଲଙ୍ଗଳ କରିଦେବା ପରେ ସରଲା ସବୁ ବାହାରିଛି। ତ କିଆରି କିଆରି କରି ଏଇଠି ଧଣିଆ ଚାଷ ମଧ୍ୟ କରାହେଇଛି। ତ ପ୍ରଥମ କଥା ହେଲା, ଆମେ ଏଇ ଯେଉଁ ଫାର୍ମ ନେଇଛୁ, ତ ଚାଷ କରିବା ପାଇଁ ନେଇନୁ। ତ ଆମର ଚିକେନ୍ ଫାର୍ମିଂ ପାଇଁ ଆମେ ସେ ଫାର୍ମ ନେଇଛୁ। ତ ଏଇଠି ଜାଗା ଥିବାରୁ ସବୁ ବୋରିଂ ଫୋରିଂ ସବୁ ସୁବିଧା କରିଦେଇଛି, ତେଣୁକରି ଚାଷ କିଛି କରାହେଉଛି। ତ ଏପଟେ ଆମର ଟମାଟୋ ଗଛ ସବୁ ଲଗା ହେଇଛି। ଦେଖନ୍ତୁ, ଟମାଟୋ ଚାଷ ମଧ୍ୟ କରାହେଇଛି, ଅଳ୍ପ କିଛି ଟମାଟୋ ଲଗେଇଛୁ। ସେମିତି ଟମାଟୋ ସବୁ କୋଡ଼ା ଖସା କରିକି ଅଳ୍ପ କିଛି ମାନେ ଲଗେଇ ଦେଇଥିଲୁ। ତ ଟମାଟୋ ଦେଖନ୍ତୁ କେମିତି ହେଇଛି, ବେଶୀ ପରିଶ୍ରମ କରିନି, ସେମିତି ଲଗେଇ ଦେଇଥିଲୁ। ତ ଭଲ କରି ଲଗେଇଥିଲେ ଭଲ ସେ ହେଇଥାନ୍ତା। ତ ସେପଟ କିଆରି ଯେଉଁ ରଖିଛୁ, ଭଲ ଭାବରେ ଲଗେଇବୁ ଟମାଟୋ। ତ ଚାରା କରିକି ରଖାହେଇଛି। ତ ଏଇ ଦେଖନ୍ତୁ ଟମାଟୋ ବାଡ଼ି। ଏପଟେ ରହିଲା ଆମର କୌଶଳା ଶାଗ। କୌଶଳା ଶାଗ ସବୁ କିଆରି କିଆରି ହେଇକି ଚାଷ କରାହେଇଥିଲା। ଏପଟେ ଚାଷ କରାହେଇଥିଲା, ଅଧେ କଟା ସରିଛି, ତ ଅଧେ କିଛି ବାହାରୁଛି ଧୀରେ ଧୀରେ। ଏସବୁ ରହିଲା ଆମର କୌଶଳା ଚାଷ। ତ ଆଗରେ ସବୁ ମଝିରେ ସେ ସେଲ ସିଷ୍ଟମ୍ କରାଯାଇଛି। ତ ସେଲରୁ ପାଣି କେମିତି ଆସୁଛି, ଆସନ୍ତୁ ଦେଖିବା। ତ ଏପଟେ ଆମର ରହିଛି ସବୁ ସୋଲାର ସିଷ୍ଟମ୍ କରାହେଇଛି। ତ ଏଇ ଦେଖନ୍ତୁ ଫାର୍ମ ସବୁ, ଇଏ ହେଉଛି ଚିକେନ୍ ଫାର୍ମ। 5000 କାପାସିଟିର ଫାର୍ମ ଅଛି, 5000 କାପାସିଟିର ଫାର୍ମ। ସେପଟେ ଟାଙ୍କି ଲାଗି ସବୁ ପାଣି ସବୁ ସପ୍ଲାଏ ହୁଏ। ଆଉ ଏଇଟା ହେଲା ସୋଲାର। ଏ ସୋଲାରରୁ ସବୁ କରେଣ୍ଟ ଯାଏ ଆଉ ବୋରିଂ ଫୋରିଂ ସବୁ ଚାଲେ। ତାପରେ କରେଣ୍ଟର ବି ସୁବିଧା କରାହେଇଛି। ତେଣୁକରି ସବୁ କିଛି ସୁବିଧା ହେଇସାରିଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଦେଖନ୍ତୁ ଆମର ଫାର୍ମ। ତ ଚିକେନ୍ ପଡ଼ିସାରିଛି, ଆମର ସାଲିମା କମ୍ପାନୀର ପକା ହେଉଛି, ୱେଷ୍ଟ ବେଙ୍ଗଲର ସାଲିମା କମ୍ପାନୀ। ତ ଭଲ ପ୍ରଡ଼କ୍ସନ୍ ହୁଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।